Welcome to all. ଆଜି ଆମେ ମକଚି ହୋଇ ଜଖମ ହେବା ବାବଦରେ ଆଲୋଚନା କରିବା। ତେବେ ଖେଳ ଇତ୍ୟାଦି ସବୁ କରିବା ଭିତରେ ମଧ୍ୟ ଗୋଡ଼ ହାତ ଜଖମ ହେଇଯାଇଥାଏ। ଏଇ ଜଖମ ଫଳରେ ଆମେ କଷ୍ଟ ମଧ୍ୟ ଭୋଗ କରିଥାଉ। ଯେକୌଣସି ଗଣ୍ଠି ହେଉନା କାହିଁକି, ତା ଦେହରେ ଯଦି ଜଖମ ହୋଇ ବାୟୁ ରୋଧ କରି ପୀଡ଼ା ହେଉଥାଏ, ତେବେ ତାର ସମାଧାନ ପାଇଁ ତେନ୍ତୁଳି ଗଛ, ଆପଣ ଜାଣିଥିବେ ତେନ୍ତୁଳି ଗଛ, ଯାହାକୁ କଇଁଆ ମଧ୍ୟ କୁହନ୍ତି, କଇଁଆ ଗଛ ଏବଂ ଆଦିବାସୀ ଭାଷାରେ ତାକୁ ଜଜ ଶାଖା ମଧ୍ୟ କହିଥାନ୍ତି। ତେବେ ଏଇ ପତ୍ରକୁ ଆପଣ ଶିଳରେ ତାକୁ ବାଟି ଦିଅନ୍ତୁ। ବାଟିକି କଳ୍କ ଆକାରରେ ପ୍ରସ୍ତୁତ କରନ୍ତୁ। କଳ୍କ ଅର୍ଥାତ୍ ଯୋଉ ବଟା ଜିନିଷଟି ହେଲା, ତାକୁ କଳ୍କ ବୋଲି କହିଥାନ୍ତି। ତେବେ ଏଇ କଳ୍କ ଯେତିକି ପରିମାଣରେ ହେଲା, 1/4 ଅର୍ଥାତ୍ ଚାରି ଭାଗ ଯଦି ଆପଣଙ୍କୁ କଳ୍କ ପ୍ରସ୍ତୁତ କଲେ, ତେବେ ତାହାକୁ ଏକ ଭାଗ ଖାଇବା ସୋଢା ସେଠି ମିଶେଇ ଦିଅନ୍ତୁ। ମିଶେଇକି ତାକୁ ଭଲକି ଦଳି ଦିଅନ୍ତୁ ବା ଚକଟି ଦିଅନ୍ତୁ ଏବଂ ସେଇ ଚକଟା ଜିନିଷକୁ ଯୋଉଠି ଜଖମ ହେଇଛି, ଧରନ୍ତୁ ଏଠି ଏଇ ଗଣ୍ଠି ଉପରେ ଜଖମ ଅଛି, ତାହେଲେ ସେଇ ବଟା କଳ୍କକୁ ଆଣିକି ୟା ଦେହରେ ପ୍ରଲେପ ଦେଇ ଦିଅନ୍ତୁ। ପ୍ରଲେପ ଦେଇକି ଗୋଟେ ପତଳା କନା ତା ଉପରେ ଗୁଡ଼େଇ ଦିଅନ୍ତୁ ଏବଂ ଏଇ ପଟିଟିକ ଅତି କମରେ 8 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ଅର୍ଥାତ୍ ଶୀତ ସମୟ ଯଦି ଅଛି ଆପଣଙ୍କର, ତାହେଲେ ସକାଳେ ବାନ୍ଧି ଉପରଓଳି ଖୋଲି ଦିଅନ୍ତୁ, ଶୁଖିଗଲା ପରେ ଖୋଲି ଦିଅନ୍ତୁ। ଏବଂ ଯଦି ଖରାଦିନ ଅଛି, ତାହେଲେ ସନ୍ଧ୍ୟାବେଳେ ବାନ୍ଧନ୍ତୁ, ସକାଳେ ଖୋଲନ୍ତୁ, ଏଭଳି ମଧ୍ୟ କରିପାରିବେ। ଏଇଭଳି ଆପଣ 3-4 ଦିନ କରିଦେଲା ପରେ ଜଖମ ଜନିତ ପୀଡ଼ା ଦୂର ହେଇଯାଇଥିବ। ତେବେ ଏଇଭଳି ତେନ୍ତୁଳି ପତ୍ରକୁ କଳ୍କ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଖାଇବା ସୋଡ଼ା ମିଶେଇ ଆପଣଙ୍କର ଜଖମ ଜନିତ ପୀଡ଼ା ବା ମକଚି ଯାଇଥିବା ଜନିତ ପୀଡ଼ାରୁ ଦୂର ହୁଅନ୍ତୁ। ଠିକ ଅଛି, ଆମେ ଆଉ କିଛି ମଧ୍ୟ ଜଟିଳ ରୋଗର ସରଳ ଉପାୟ ଆମେ ବତେଇବା। ତେବେ ଆମ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଉତ୍ସାହ କରନ୍ତୁ। ଧନ୍ୟବାଦ।